ମାନନୀୟ ଶ୍ରୀଯୁକ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ ଓ ମୋର ସ୍ନେହର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ, ମୁଁ ଶ୍ରେୟାଂଶୀ ଦତ୍ତ, କକ୍ଷା ଚତୁର୍ଥରେ ପଢ଼େ। ମୁଁ ଆଜି ମୋର ସ୍ୱପ୍ନର ଓଡ଼ିଶା କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋ ସ୍ୱପ୍ନର ଓଡ଼ିଶା। ସ୍ୱପ୍ନ ଯେତେବେଳେ ଆଖିରେ ନୁହେଁ, ବରଂ ମନରେ ବସା ବାନ୍ଧେ, ସେତେବେଳେ ସ୍ୱପ୍ନର ପାହାଚଟି ଆପେ ଦେଖାଯାଏ। ପ୍ରଥମେ ମୁଁ ଓଡ଼ିଆ ବୋଲି ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଓଡ଼ିଶା ମୋର ଜନ୍ମଭୂମି, ଓଡ଼ିଆ ମୋର ମାତୃଭାଷା। ଓଡ଼ିଶା ନାମଟି ଏପରି ଗୋଟିଏ ଶବ୍ଦ ଯେ ଏହାର ନାମକୁ ମୋ ତୁଣ୍ଡରେ ଉଚ୍ଚାରଣ କଲାବେଳେ ମୋ ମନରେ ଅପୂର୍ବ ଶାନ୍ତି ଓ ପ୍ରୀତି ଜାତ ହୋଇଥାଏ। ମୁଁ ଏଇ ଓଡ଼ିଶାରେ ଜନ୍ମଗ୍ରହଣ କରି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ବିଶାଳ ଭୂଖଣ୍ଡେ ଓଡ଼ିଶା ଏକ ପ୍ରାଚୀନ ରାଜ୍ୟ। ଇତିହାସ ପୃଷ୍ଠାରେ ଉନ୍ମୋଚନ କଲେ ଜଣାଯାଏ ଯେ ଅତୀତରେ ଓଡ଼ିଶା କଳିଙ୍ଗ, ଉତ୍କଳ ଆଦି ବିଭିନ୍ନ ନାମରେ ପରିଚିତ। ଆମ ଏହି ସୁନ୍ଦରମୟ ଓଡ଼ିଶା ଭୂମି ଦେବଭୂମି, ତ୍ୟାଗଭୂମି ଓ ପୁଣ୍ୟଭୂମି ରୂପେ ପରିଚିତ। ଏହି ମାଟିର ପାଣି, ପବନ ଓ ଶାଗ ପଖାଳ ସଂସ୍କୃତି ପରମ୍ପରା ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥାଏ। ବର୍ଣ୍ଣନା: ମୁଁ ଚାହେଁ ମୋ ସ୍ୱପ୍ନର ଓଡ଼ିଶା ଏପରି ହେବା ଦରକାର, ଯେପରିକି ସମସ୍ତ ଜନସାଧାରଣ ମାନେ କଠୋର ପରିଶ୍ରମୀ ହେବେ। ମୁଁ ଚାହେଁ ମୋ ସ୍ୱପ୍ନ ମୋର ସମସ୍ତ ଜନତା ସ୍ୱାବଲମ୍ବନଶୀଳତା ହେବେ। ଦେଶରେ ଶିଶୁ ଶ୍ରମିକ ଲୋପ ପାଇବେ। ଓଡ଼ିଶାକୁ ବିଶ୍ୱର ସର୍ବଶ୍ରେଷ୍ଠ ରାଜ୍ୟ ବୋଲି ପ୍ରମାଣ କରିବା ପାଇଁ ମୋ ମନରେ ଅନେକ ସ୍ୱପ୍ନ। କ୍ଷୁଧା, ଦରିଦ୍ର ଓ ରୋଗମୁକ୍ତ ହେବା ଦରକାର। ଯେପରିକି ମୋର ପ୍ରାଣପ୍ରିୟ ଓଡ଼ିଶା ଅଧିବାସୀ ହେବେ ଉଦାର ମନା, ନୀତିବାନ, ଉନ୍ନତ ମନା, ସଚ୍ଚରିତ୍ର ଓ ହୃଦୟବାନ ଓ ନାରୀମାନଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରାଯାଉଥିବ ଓ ସମାଜରେ ଗୁରୁଜନଙ୍କୁ ଭକ୍ତି ଓ ଲଘୁଜନଙ୍କୁ ସ୍ନେହ ଯଥାଯଥ ପ୍ରଦାନ କରାଯାଉଥିବ। ସମାଜରେ ଅନ୍ଧବିଶ୍ୱାସ, କୁସଂସ୍କାର ପ୍ରଭାବ ନଥିବ। ସରକାରଙ୍କ ସମସ୍ତ ଯୋଜନା ସମାଜରେ ସମସ୍ତ ଜନତାଙ୍କ ନିକଟରେ ପହଞ୍ଚି ପାରୁଥିବ ଓ ଆଇନଗତ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉନାହିଁ, ଯେପରିକି ପୀଡ଼ିତାମାନଙ୍କୁ ଠିକ୍ ନ୍ୟାୟ ମିଳିପାରୁନାହିଁ। ମୁଁ ନିଜକୁ ଦୁଃଖିତ ମନେ କରୁଛି କି ଆମ ସମାଜରେ ଆଇନଗତ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉନାହିଁ। ତେଣୁ ମୋର ସ୍ୱପ୍ନର ଓଡ଼ିଶା ଉନ୍ନତ କରିବା ପାଇଁ ମୁଁ ଚାହେଁ। ତେଣୁ ଯେ ମୋର ସ୍ୱପ୍ନର ଓଡ଼ିଶା ଫଳପ୍ରଦ ହେଉ, ଏହା ହିଁ ମୋର ସ୍ୱପ୍ନ। ଉପସଂହାର: ମୁଁ ଚାହେଁ ମୋ ସ୍ୱପ୍ନର ଓଡ଼ିଶା କେବଳ ସ୍ୱପ୍ନରେ ନ ରହି ସାକାର ହେଉ। ଆମେ ସମସ୍ତେ ଗୋଟିଏ ମାର ସନ୍ତାନ। ଏପରି ମନୋଭାବ ସମସ୍ତ ଜନସାଧାରଣ ମନରେ ଜାତ ହେବା ଉଚିତ ଏବଂ ସମାଜରେ ସମସ୍ତ ଜନତା ବସୁଧୈବ କୁଟୁମ୍ବକମ୍ ଚିନ୍ତାଧାରା ନେଇ ଓଡ଼ିଶାର ବିଶ୍ୱର ଦରବାରରେ ଶ୍ରେଷ୍ଠ ବୋଲି ବିବେଚିତ କରି କାର୍ଯ୍ୟ କରିବା ଉଚିତ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।